ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନ୍ ଆର୍ଥ ନର୍ସରୀର ଆଉ ଗୋଟିଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା କିଛିଟା ହ୍ୟାଙ୍ଗିଂ ପ୍ଲାଣ୍ଟସ୍ ବିଷୟରେ। ଏମିତି ତ ବହୁତ ପ୍ରକାରର ହ୍ୟାଙ୍ଗିଂ ପ୍ଲାଣ୍ଟସ୍ ରହୁଛି, ସବୁ ବିଷୟରେ ଗୋଟିଏ ଭିଡ଼ିଓରେ କହିବା କଷ୍ଟ ହେବ, ତେଣୁ ଅଳ୍ପ କିଛିଟା ହ୍ୟାଙ୍ଗିଂ ପ୍ଲାଣ୍ଟ ବିଷୟରେ ଚର୍ଚ୍ଚା କରିବା। ଏଥିରେ କିଛିଟା ପ୍ଲାଣ୍ଟସ୍ ଏମିତି ମଧ୍ୟ ଅଛି ଯାହା ନାସା ଦ୍ୱାରା ମଧ୍ୟ ଆପ୍ରୁଭ୍ଡ ହେଇଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ପୁରା ଦେଖିବା। ପ୍ରଥମେ ଆସିବ ସିଲଭର ସ୍ୟାଟିନ୍ ପୋଥସ୍। ଏହାର ପତ୍ର ଦେଖିବାକୁ ବହୁତ ସୁନ୍ଦର, ଡାର୍କ ଗ୍ରୀନ୍ କଲର୍ର ହୋଇଥାଏ, ଭାଲଭେଟି ଟଚ୍ ମଧ୍ୟ ଦେଇଥାଏ ଏବଂ ଏହାର ପତ୍ର ଉପରେ ଥିବା ସିଲଭର ହ୍ୱାଇଟ୍ ସେଡ୍ ବା ଭ୍ୟାରିଗେସନ୍ ଏହାକୁ ଆହୁରି ସୁନ୍ଦର କରିଥାଏ। ଏହି ପ୍ଲାଣ୍ଟଟି ନାସା ନ୍ୟାସନାଲ୍ ଏରୋନଟିକାଲ୍ ସ୍ପେସ୍ ଏଜେନ୍ସି ଅନୁଯାୟୀ ଏହା ଘର ଭିତରର ବାୟୁ ଗୁଣବତ୍ତା ଉନ୍ନତ କରିବା ପାଇଁ ଶ୍ରେଷ୍ଠ ଇନଡୋର ପ୍ଲାଣ୍ଟସ୍ ମାନଙ୍କ ମଧ୍ୟରୁ ଗୋଟିଏ। ଏହାକୁ ଯତ୍ନ କରିବା ବହୁତ ସହଜ ଏବଂ ଏହା ବ୍ରାଇଟ୍ ଇନଡାଇରେକ୍ଟ ଲାଇଟ୍ରେ ଖୁବ୍ ଭଲ ଭାବରେ ବଢ଼ିଥାଏ। ଏହାକୁ ଆପଣ ପଟ୍ସରେ ହ୍ୟାଙ୍ଗ କରିପାରିବେ କିମ୍ବା କୌଣସି ଗଛ କିମ୍ବା ସପୋର୍ଟରେ ଛାଡ଼ିପାରିବେ ବଢ଼ିବା ପାଇଁ। ତାପରେ ଆସିବ ରୋହିୟୁ। ଏହି ପ୍ଲାଣ୍ଟଟି ଏହାର ମଲ୍ଟିପୁଲ୍ କଲର୍ ପାଇଁ ବହୁତ ସୁନ୍ଦର ଦେଖାଯାଏ। ଏହାର ଲମ୍ବା ଲମ୍ବା ପତ୍ର ହୋଇଥାଏ ଯାହାର ରଙ୍ଗ ଗ୍ରୀନ୍, ରେଡ୍, ପର୍ପଲ୍ ଏବଂ ୟେଲୋଇଶ୍ ସେଡ୍ ମଧ୍ୟ ଆସିଥାଏ। ଏହାକୁ ବହୁଳ ମାତ୍ରାରେ ଏକ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଭାବରେ ଚାଷ କରାଯାଇଥାଏ। ଏହା ବଢ଼ିବା ପାଇଁ କମ୍ ଜଳ ଆବଶ୍ୟକ କରିଥାଏ ଏବଂ ଛାଇରେ ମଧ୍ୟ ବଢ଼ିଥାଏ। ଏହାକୁ ମଧ୍ୟ ଆପଣ ପଟ୍ରେ ହ୍ୟାଙ୍ଗ କରିପାରିବେ ଏବଂ ବାଲକୋନିରେ ମଧ୍ୟ ଲଗାଇ ପାରିବେ। ତାପରେ ଆସିବ କ୍ଲୋରୋଫାଇଟମ୍ କୋମୋଜୋମ୍। ଏହା ଏକ ପ୍ରକାର ସ୍ପାଇଡର ପ୍ଲାଣ୍ଟ ଯାହା ତା'ର ଆଡାପ୍ଟେବିଲିଟି ଆଉ ଇଜ୍ ଅଫ୍ ଗ୍ରୋଇଂ ପାଇଁ ବିଖ୍ୟାତ। ଏହାର ପତ୍ର ଗ୍ରୀନ୍ କଲର୍ ହୋଇଥାଏ ଏବଂ ହ୍ୱାଇଟ୍ ଆଉ ୟେଲୋ ଷ୍ଟ୍ରିପ୍ସ ଆସିଥାଏ। ଏହା ମଧ୍ୟ ନାସା ଦ୍ୱାରା ଆପ୍ରୁଭ୍ ହେଇଛି ଆମ ଚାରିପାଖ ଏୟାରକୁ ନ୍ୟାଚୁରାଲି ପ୍ୟୁରିଫାଏ କରିବା ପାଇଁ ଏବଂ ଟକ୍ସିନ୍ ସବୁ ରିମୁଭ୍ କରିବା ପାଇଁ। ଟକ୍ସିନ୍ ଯେମିତିକି କାର୍ବନ ମନୋକ୍ସାଇଡ୍, ଫର୍ମାଲଡିହାଇଡ୍ ଏବଂ ବେଞ୍ଜିନ୍। ଏହାକୁ ମଧ୍ୟ ଇଜିଲି ଆପଣମାନେ ପଟ୍ସରେ ଗ୍ରୋ କରିପାରିବେ। ତାପରେ ଆସିବ ହୋୟା ସନରାଇଜ୍। ଏହି ପ୍ଲାଣ୍ଟଟି ଇନଡୋର ସ୍ପେସ୍ ପାଇଁ ଏକ ପପୁଲାର ଚଏସ୍ ଏହାର ସୁନ୍ଦର ପତ୍ର ପାଇଁ। ଏହାର ପତ୍ରଗୁଡ଼ିକ ମୋଟା ହେବା ସହ ବେଶ୍ ଆଟ୍ରାକ୍ଟିଭ୍ ମଧ୍ୟ। ଏହାକୁ ପଟ୍ସରେ ଲଗାଇଲେ ଗ୍ରୋଥ୍ ହେବା ସହ ଏହା ନ୍ୟାଚୁରାଲି ତଳକୁ ଝୁଲିଥାଏ ଓ ବେଶ୍ ସୁନ୍ଦର ମଧ୍ୟ ଲାଗିଥାଏ। ହୋୟା ବଢ଼ିବା ପାଇଁ ଖୁବ୍ କମ୍ ଜଳ ଆବଶ୍ୟକ କରିଥାଏ ଏବଂ ସେଡ୍ରେ ବା ଇନଡାଇରେକ୍ଟ ଲାଇଟ୍ରେ ଭଲ ବଢ଼ିଥାଏ। ତାପରେ ଆସିବ ଜିଗଜାଗ୍ କ୍ୟାକ୍ଟସ୍। ଏହାର ପତ୍ର ଗ୍ରୀନ୍ କଲର୍ ସହିତ ଲମ୍ବା ହୋଇଥାଏ ଯେଉଁଥିରେ ସରୁ ସରୁ କଣ୍ଟା ରହିଥାଏ ଏବଂ ଏହାର ପତ୍ର ଜିଗଜାଗ୍ ପ୍ୟାଟର୍ନ ପରି ଦେଖାଯାଇଥାଏ। ଏଥିରେ ଛୋଟ ଛୋଟ ସୁନ୍ଦର ଫୁଲ ମଧ୍ୟ ଆସିଥାଏ। ଏହା ଏକ ଲୋ ମେଣ୍ଟେନାନ୍ସ ସକଲେଣ୍ଟ ଯାହା ଖୁବ୍ କମ୍ ଜଳ ଆବଶ୍ୟକ କରିଥାଏ। ଏହା ଉଷ୍ମ ଜଳବାୟୁରେ ମଧ୍ୟ ବେଶ୍ ଭଲ ଭାବରେ ବଢ଼ିଥାଏ। ଏହାକୁ ମଧ୍ୟ ଆପଣ ଇଜିଲି ପଟ୍ସରେ ଲଗାଇ ପାରିବେ। ତାପରେ ଆସିବ ସ୍ପ୍ୟାଗେଟି କ୍ୟାକ୍ଟସ୍। ଏହାର ଏକ ବିଶେଷତା ହେଉଛି ଏହା ଏକ ଏପିଫାଇଟିକ୍ କ୍ୟାକ୍ଟି, ଯାହାର ମାନେ କି ଏହା ମାଟିରେ ବଢ଼ିବା ସହ ଅନ୍ୟ ପ୍ଲାଣ୍ଟସ୍ ଏବଂ ପଥର ଉପରେ ମଧ୍ୟ ଗ୍ରୋ କରିପାରିଥାଏ। ଏହା ମଧ୍ୟ ଖୁବ୍ କମ୍ ଜଳ ଆବଶ୍ୟକ କରିଥାଏ ଏବଂ ବ୍ରାଇଟ୍ ଇନଡାଇରେକ୍ଟ ଲାଇଟ୍ରେ ଭଲ ଗ୍ରୋ କରିଥାଏ। ଏହା ସବୁ କଣ୍ଡିସନରେ ବଢ଼ିପାରିଥାଏ। ଏହା ମଧ୍ୟ ଇନଡୋର ଏୟାର କ୍ୱାଲିଟି ଇମ୍ପ୍ରୁଭ୍ କରିବା ପାଇଁ ଏକ ଏକ୍ସଲେଣ୍ଟ ଚଏସ୍। ଏହାକୁ ମଧ୍ୟ ଆପଣ ହ୍ୟାଙ୍ଗିଂ ପ୍ଲାଣ୍ଟସ୍ ହିସାବରେ ଲଗାଇ ପାରିବେ ଯାହାକି ବହୁତ ସୁନ୍ଦର ଲାଗିଥାଏ। ତାପରେ ଆସିବ ବେବି ଟିୟର୍ସ ପ୍ଲାଣ୍ଟ। ଏହାକୁ ଫ୍ରେଣ୍ଡସିପ୍ ପ୍ଲାଣ୍ଟ ମଧ୍ୟ କୁହାଯାଇଥାଏ। ଏହାର ପତ୍ର ଛୋଟ ଛୋଟ ଗୋଲାକାର ହୋଇଥାଏ ଯାହା ସବୁ ସିଜିନ୍ରେ ରହିଥାଏ। ପ୍ଲାଣ୍ଟର ଗ୍ରୋଥ୍ ହେଲେ ପତ୍ର ଘଞ୍ଚ ହେବା ସହ ବହୁତ ସୁନ୍ଦର ଦିଶିଥାଏ। ଏହାକୁ ଉଭୟ ଆଉଟଡୋର୍ ଓ ଇନଡୋରରେ ଲଗାଯାଇଥାଏ, କିନ୍ତୁ ଇନଡୋର ପାଇଁ ଏହା ବେଶୀ ଭଲ ଅଟେ। ଏହାର ଠିକ୍ ଯତ୍ନ ନେଲେ ଏହା ଖୁବ୍ ଶୀଘ୍ର ଗ୍ରୋ କରିଥାଏ ଓ ଗରମ ଜଳବାୟୁରେ ମଧ୍ୟ ଭଲ ବଢ଼ିଥାଏ। ଏହାକୁ ମଧ୍ୟ ଆପଣ ପଟ୍ସରେ ହ୍ୟାଙ୍ଗ କରିପାରିବେ। ଲାଷ୍ଟରେ ଆସିବ ହ୍ୱାଇଟ୍ ଓଫିଓଫୋଗନ୍। ଏହାର ପତ୍ର ସରୁ ସରୁ ହେବା ସହ ଗ୍ରୀନ୍ କଲର୍ର ହୋଇଥାଏ, ଯାହା ଉପରେ ହ୍ୱାଇଟ୍ ଷ୍ଟ୍ରିପ୍ ସବୁ ଆସିଥାଏ। ଏହାକୁ ଲ୍ୟାଣ୍ଡସ୍କେପିଂରେ, ଗ୍ରାଉଣ୍ଡ କଭରରେ, ବର୍ଡ଼ର୍ସରେ, ଏଜ୍ରେ, ରକ୍ ଗାର୍ଡ଼େନରେ ଏମିତି ବହୁତ ଜାଗାରେ ୟୁଜ୍ କରାଯାଇଥାଏ। ଏହାର କିଛି ଭେରାଇଟିରେ ଧଳା ଧଳା ଫୁଲ ମଧ୍ୟ ଆସିଥାଏ। ଏହା ଛାଇରେ ବଢ଼ିବା ସହ ଫୁଲ୍ ଖରାରେ ମଧ୍ୟ ବଢ଼ିପାରିଥାଏ। ଏହାର ଆଡାପ୍ଟିବିଲିଟି ଏବଂ ଲୋ ମେଣ୍ଟେନାନ୍ସ ନେଚର୍ ପାଇଁ ଏହା ମଧ୍ୟ ଇନଡୋର୍ ପାଇଁ ଏକ ଭଲ ଅପସନ୍। ତ ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ଧନ୍ୟବାଦ।